ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ବିଷୟ ଆମେ ଆଲୋଚନା କରିବା, ଯାହାକି ଆମ ପାଇଁ ବେଶୀ ମୂଲ୍ୟବାନର ବିଷୟ। ତାହା ହେଉଛି ଯେ ପରମେଶ୍ୱରଙ୍କର ବା ଯୀଶୁଙ୍କର ଭାର୍ଯ୍ୟା କହିଲେ କିଏ? କାହିଁକି ଏ ଉପରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯୀଶୁଙ୍କର ଭାର୍ଯ୍ୟା ଅଛି ଆଉ ଯଦି ଆପଣମାନେ ସେ ଭାର୍ଯ୍ୟାକୁ ଯଦି ଭେଟି ନାହାନ୍ତି, ଆପଣ ପରିତ୍ରାଣ ପାଇପାରିବେ ନାହିଁ ବୋଲି ସେମାନେ ଏ ପ୍ରକାର ପ୍ରଚାର କରନ୍ତି। ତ ଅନେକ ଲୋକମାନେ ତାଙ୍କର ପ୍ରଚାରରେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ରୁହନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଯେ ପ୍ରକୃତରେ ପ୍ରଭୁଙ୍କର ଭାର୍ଯ୍ୟା କହିଲେ କାହାକୁ ବୁଝାଏ। ଆସନ୍ତୁ, ତା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ସମୟ ଦେଲ ଆଉ ଏହି ସମୟରେ ପ୍ରଭୁ, ଆମେ ମୂଲ୍ୟବାନ ଭାବରେ ତୁମର ବାକ୍ୟ ଆଲୋଚନା କରିବୁ। ସାହାଯ୍ୟ କର ତା ବୁଝିବା ନିମନ୍ତେ ଏବଂ ପଦପର୍ବ ପ୍ରମାଣ ଭିତ୍ତିକ ଅନୁସାରେ ବୁଝିବା ନିମନ୍ତେ। ଗୌରବ ସମ୍ଭ୍ରମ ତୁମର ସ୍ମରଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ପ୍ରକାଶିତ 21ର 9 ପଦ ପଢ଼ିବା। ପ୍ରକାଶିତ 21ର 9। ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, "ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।" ଦେଖନ୍ତୁ, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଥିବେ ଯେ ଯୀଶୁଙ୍କର ଭାର୍ଯ୍ୟା ଗୋଟେ କେମିତି ଥିବ ଆଉ ଯୀଶୁଙ୍କର ଭାର୍ଯ୍ୟା ବୋଲି କ'ଣ ଲେଖା ହେଇଛି କି? କିନ୍ତୁ ପ୍ରକୃତରେ ଏଠି ଦେଖନ୍ତୁ, ଆଉ ଦୂତ ଏଠି ଯୋହନଙ୍କ ସହିତ କଥାବାର୍ତ୍ତା କରନ୍ତି ଆଉ କହୁଛନ୍ତି କି ଆସ, ମୁଁ କନ୍ୟା ଅର୍ଥାତ୍ ସେହି ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ଆଚ୍ଛା, ଭାର୍ଯ୍ୟା କହିଲେ ତ ସ୍ତ୍ରୀ, ମେଷ ଶାବକ କହିଲେ ଯୀଶୁ ଖ୍ରୀଷ୍ଟ। ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି, ଅର୍ଥାତ୍ ଯୀଶୁଙ୍କର ସ୍ତ୍ରୀଙ୍କୁ ଦେଖେଇବି ବୋଲି ଏଠାରେ ଲେଖା ଅଛି। ସେଥିପାଇଁ ଏଇ ପଦକୁ ନେଇ ଅନେକ ଲୋକମାନେ କହନ୍ତି ଯେ ଯୀଶୁଙ୍କର ଗୋଟେ ଭାର୍ଯ୍ୟା ଅଛି ଆଉ ସେ ଭାର୍ଯ୍ୟାକୁ ଭେଟିଲେ ପରିତ୍ରାଣ ହେବ। ପ୍ରକୃତରେ ଆଜିର ଆମର ଆଲୋଚନା ହେବ ଏ ଭାର୍ଯ୍ୟା ଉପରେ ଆଉ ପ୍ରକୃତରେ ଏଇଟା କାହାକୁ ବୁଝାଏ। ଆଉ ଗୋଟେ ପଦ ଦେଖନ୍ତୁ, ସେ ପ୍ରକାଶିତ 21ର 2କୁ ଯାଆନ୍ତୁ। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଏଇଠି ଦେଖନ୍ତୁ, କ'ଣ ଲେଖା ହେଇଛି ଯେ ପବିତ୍ର ନଗରୀ। ପବିତ୍ର ନଗରୀ ବାଇବେଲରେ ଜିରୁସାଲମକୁ ବୁଝାଏ। ତ ଏଇଠାରେ ନୂତନ ଜିରୁସାଲମ ବୋଲି ଲେଖା ଅଛି। ଆଉ ସେ ନୂତନ ଜିରୁସାଲମ ଯେତେବେଳେ ନୂତନ ପୃଥିବୀ ହେବ, ସେଇ ସମୟରେ ହେବ। ଏଇ ନୂତନ ଜିରୁସାଲମକୁ ଏଠାରେ କନ୍ୟା ଭାବରେ ବର୍ଣ୍ଣନା କରାହେଇଛି ଆଉ ବର ନିମନ୍ତେ ସଜ୍ଜିତ ହେଇଛି ବୋଲି ଲେଖା ହେଇଛି। ଆଉ ବର କିଏ? ଯୀଶୁ ଖ୍ରୀଷ୍ଟ ବା ପିତା ପରମେଶ୍ୱର। ଆଚ୍ଛା, ଏଠାରେ ଆମେ ଲକ୍ଷ୍ୟ କରିବା, ଏ ଦୁଇଟା ପଦ ଆମେ ଦେଖିଲୁ ଯେ ଯୀଶୁଙ୍କର ଭାର୍ଯ୍ୟା କିଏ, ସେଇଟା ଆମେ ଜାଣିବାର ଆବଶ୍ୟକତା ଅଛି। ଏଠାରେ ଆମେ ପାଇଲୁ କି ଜିରୁସାଲମକୁ ଯୀଶୁଙ୍କର ଭାର୍ଯ୍ୟା ଭାବରେ ଲେଖା ହେଇଛି। ଆଉ ଗୋଟେ ଦେଖିବା ଆମେ, ଗାଲାତି, ଗାଲାତି ଆପଣମାନେ କାଢ଼ନ୍ତୁ, 4ର 26, 26। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜିରୁସାଲମ ସ୍ୱାଧୀନ, ସେ ଆମମାନଙ୍କ ଜନନୀ। ଉର୍ଦ୍ଧ୍ୱସ୍ଥ ଜିରୁସାଲମ ସ୍ୱାଧୀନ, ସେ ଆମମାନଙ୍କର ଜନନୀ। ଜନନୀ କହିଲେ ମା ଅଟେ। ତେଣୁ ଏଠାରେ ମଧ୍ୟ ଉର୍ଦ୍ଧ୍ୱସ୍ଥ ଜିରୁସାଲମ ମା ବୋଲି ଲେଖା ଅଛି। ଆଉ ବାଇବେଲରେ ଆମମାନେ ଦୁଇଟା ଜିରୁସାଲମ ପାଉଛୁ। ଗୋଟେ ହେଉଛି ପୃଥିବୀରେ ଥିବା ଜିରୁସାଲମ, ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱରେ ଥିବା ଜିରୁସାଲମ। ତ ଏଇ ଉର୍ଦ୍ଧ୍ୱରେ ଥିବା ଜିରୁସାଲମ ପ୍ରକୃତରେ କିଏ ଆଉ ଏଇଟା କେବେ ହେବ? ଯେତେବେଳେ କି ନୂତନ ପୃଥିବୀ ହେବ, ସେତେବେଳେ ଏଇ ଉର୍ଦ୍ଧ୍ୱସ୍ଥ ଜିରୁସାଲମ ବା ନୂତନ ଜିରୁସାଲମ ହେବ। ବାଇବେଲରେ ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି, ମୋର ଭିଡ଼ିଓ ଗୁଡ଼ାକ ଅଛି, ଆପଣମାନେ ଦେଖନ୍ତୁ ଯେ ପୃଥିବୀ ନୂତନ ହେବ, ସ୍ୱର୍ଗ ନୂତନ ହେବ। ଖାଲି ପୃଥିବୀ ସ୍ୱର୍ଗ ନୂତନ ହେବ ତାହା ନୁହେଁ, ଜିରୁସାଲମ ମଧ୍ୟ ନୂତନ ହେବ ଲେଖା ଅଛି। ତ ସେ ଜିରୁସାଲମ ନୂତନ କେମିତି ହେବ, କାହା ଉପରେ ସେଇଟା ବର୍ଣ୍ଣନା ଅଛି, ଟିକେ ଦେଖିବା ଆମେ। ଆଉ ଗୋଟେ ଦେଖିବା, ପ୍ରକାଶିତ ଆକା ଦେଖିବା 22ର 16 ପଦ। 22ର 16 ପଦ ଆପଣମାନେ ଦେଖନ୍ତୁ, ଏଇଠି ଲେଖା ଅଛି 22ର 16, 16 ନୁହେଁ, 17। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ବୁଣେ, ଯେ ଶୁଣେ, ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ହେଲେ ଜୀବନଦାୟକ ଜଳ ପାନ କରିବା ନିମନ୍ତେ କିଏ ଡାକୁଛି? ଏଠାରେ ଲେଖା ଅଛି ଆତ୍ମା ଓ କନ୍ୟା। ତେଣୁ ଆତ୍ମା ହେଉଛି ଈଶ୍ୱରଙ୍କର ଆତ୍ମା ବା ପବିତ୍ର ଆତ୍ମା। କନ୍ୟା କିଏ? ଯାହାକି ଆମେ ଯୀଶୁଙ୍କର ଭାର୍ଯ୍ୟା ବୋଲି ଜାଣିଛୁ, ସେ କିଏ? ତ ସେ କନ୍ୟା ଡାକୁଛନ୍ତି। ଆଉ ସେ କନ୍ୟା ଯେତେବେଳେ ଡାକୁଛନ୍ତି, ତାର କଥା ଶୁଣିକି ଯଦି ଆମେ ଯିବା, ଆମେମାନେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାଇବା, ପରିତ୍ରାଣ ପାଇବା, ଉଦ୍ଧାର ହେବା। ତ ପ୍ରକୃତରେ ଏ ଉପରେ ଅନେକ ବିବାଦୀୟ ମତ ଅଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭଲରେ ଶୁଣନ୍ତୁ ଯେ ଯୀଶୁଙ୍କର ଭାର୍ଯ୍ୟା କହିଲେ ପ୍ରକୃତରେ କ'ଣ। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ପଦ ଆମେ ଦେଖିବା, ପୁରାତନ ପୁସ୍ତକରୁ ଦେଖିବା, ଯିଶାଇୟ ପୁସ୍ତକ 54, ଯିଶାଇୟ ପୁସ୍ତକ 54:5। କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ। ଏଠାରେ ତୁମ୍ଭର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ବୋଲି ଲେଖା ଅଛି। କାହା ଉପରେ ଲେଖା ହେଇଛି? ଆପଣ ଯଦି 54:1 ପର୍ବ 1 ପଦରୁ ପଢ଼ିବେ, ଏଇଟା ଇସ୍ରାଏଲ ମାନଙ୍କ ଉପରେ ଲେଖା ଅଛି। ତ ଇସ୍ରାଏଲ ମାନଙ୍କୁ ପରମେଶ୍ୱର ଏଠାରେ କହନ୍ତି ଯେ ଇସ୍ରାଏଲ ମାନଙ୍କର ନିର୍ମାଣକର୍ତ୍ତା ହେଉଛନ୍ତି ପରମେଶ୍ୱର। ଆଉ ଏ ଜାଗାରେ ସ୍ୱାମୀ ହେଉଛନ୍ତି ପରମେଶ୍ୱର। କାହାର ନା ଇସ୍ରାଏଲର। ତ ଏଠାରେ ଦେଖନ୍ତୁ, ଆଉ ଗୋଟେ ବିଷୟ ଆପଣମାନେ ଅନୁଧ୍ୟାନ କରିବେ। ହେଲେ ପିତାଙ୍କର ସ୍ତ୍ରୀ, ଯିଶାଇୟ ପୁସ୍ତକ ଅନୁସାରେ ପିତାଙ୍କର ସ୍ତ୍ରୀ ହେଉଛି ଇସ୍ରାଏଲ। କିନ୍ତୁ ସେଇଠି ଲେଖା ହେଇଛି ଯୀଶୁଙ୍କର ଭାର୍ଯ୍ୟା। ମୁଁ କ'ଣ କହିବାକୁ ଚାହୁଁଛି? ପିତାଙ୍କର ସ୍ତ୍ରୀ ଏବଂ ପୁତ୍ରଙ୍କର ସ୍ତ୍ରୀ, ଅର୍ଥାତ୍ ଯୀଶୁଙ୍କର ସ୍ତ୍ରୀ ଭିନ୍ନ ଭିନ୍ନ କି? ଅର୍ଥାତ୍ ପିତାଙ୍କର ସ୍ତ୍ରୀ ଗୋଟେ ଅଲଗା ଆଉ ପୁତ୍ରଙ୍କର ସ୍ତ୍ରୀ ଗୋଟେ ଅଲଗା, ଏ ପ୍ରକାର ଅଛି କି? ଆସନ୍ତୁ ଆମେ ପ୍ରାଞ୍ଜଳ ଭାବରେ ଏ ଉପରେ ଆଲୋଚନା କରିବା ଏବଂ ବାଇବଲର ସତ୍ୟତା ଜାଣିଲେ ଆମେ ବିଶ୍ୱାସରେ ବଢ଼ିପାରିବା। ପ୍ରକୃତରେ ଏହାର ସତ୍ୟତା କ'ଣ? ଯିଶାଇୟ ପୁସ୍ତକ ଅନୁସାରେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ସ୍ତ୍ରୀ ଭାବରେ କହନ୍ତି ଆଉ ନିଜକୁ ସ୍ୱାମୀ ଭାବରେ ପ୍ରକାଶ କରନ୍ତି ଆଉ ତାଙ୍କର ଉଦ୍ଧାରକର୍ତ୍ତା ବୋଲି କହନ୍ତି। ଆଉ ଗୋଟେ ପଦ ସେଇ ଦେଖିବା ଆମେ, ଜିରିମିୟ ଦେଖନ୍ତୁ, ଜିରିମିୟ 31ର 32, 31ର 32, 32। ମିଶର ଦେଶରୁ ସେମାନଙ୍କର ପିତୃପୁରୁଷଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମାନୁସାରେ ନୁହେଁ, ସଦାପ୍ରଭୁ କହନ୍ତି। ଆମ୍ଭେ ସେମାନଙ୍କର ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେଇ ନିୟମ ଲଙ୍ଘନ କଲେ। ଆପଣମାନେ ନିଜେ ବି ପଢ଼ନ୍ତୁ, ଏଇ ପଦ କାହାକୁ ଲେଖା ହେଇଛି? ଆମ୍ଭେ ସେମାନଙ୍କର ସ୍ୱାମୀ ଲେଖା ହେଇଛି। କାହାର ସ୍ୱାମୀ? ଆପଣ ଦେଖନ୍ତୁ, ସେମାନଙ୍କୁ ମିଶର ଦେଶରୁ ବାହାର କରିବା ଦିନ ସେମାନଙ୍କର ହସ୍ତ ଧରିବା ଦିନ। ମିଶର ଦେଶରୁ କେଉଁମାନଙ୍କୁ ପିତା ବାହାର କଲେ? ଇସ୍ରାଏଲ ମାନଙ୍କୁ, ଯିହୁଦୀମାନଙ୍କୁ ମୋଶାଙ୍କ ଦ୍ୱାରା ବାହାର କଲେ। ତା ମାନେ ଏଠାରେ ମଧ୍ୟ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ସ୍ତ୍ରୀ। ଆଉ ଆମ୍ଭେ ସେମାନଙ୍କର ସ୍ୱାମୀ ହେଲେ ହେଁ, ଅର୍ଥାତ୍ ପିତା ଏଠାରେ ସ୍ୱାମୀ ଅଟନ୍ତି। ତେଣୁ ଆମେ କେତେଟା ପଦପର୍ବ ଦେଖୁଛୁ ଯେ ଇସ୍ରାଏଲ ମାନଙ୍କୁ ସ୍ତ୍ରୀ ଭାବରେ ଲେଖା ଅଛି ଏବଂ ପରମେଶ୍ୱର ନିଜକୁ ସ୍ୱାମୀ ଭାବରେ ପ୍ରକାଶ କରନ୍ତି। ତେବେ ଆମେ ଚିନ୍ତା କରିବା ଆବଶ୍ୟକ ନୁହେଁ କି ଏ ସ୍ତ୍ରୀ ବା ସ୍ୱାମୀର କ'ଣ ଆନ୍ତରିକତା ଉପରେ ପ୍ରଭୁ କହିବାକୁ ଚାହୁଁଛନ୍ତି? ଅର୍ଥାତ୍ ଇସ୍ରାଏଲକୁ ସ୍ତ୍ରୀ ଏବଂ ନିଜକୁ ସ୍ୱାମୀ ବୋଲି କହିକି ପରମେଶ୍ୱର କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ମାନେ କେଉଁ ମତକୁ ପ୍ରକାଶ କରିବାକୁ ଚାହୁଁଛନ୍ତି ବା କେଉଁ ରୂପରେ ସେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଅଟନ୍ତି? ଆମେ ଯେମିତି ବୁଝୁଛୁ ସେମିତି କି ନା ୟାର ଆନ୍ତରିକତା ଆଉ ଭିନ୍ନ ଅର୍ଥ କ'ଣ ଅଛି? ଆସନ୍ତୁ ଗୋଟେ ଦେଖିବା ଆମେ, ସେ ଯାତ୍ରା ପୁସ୍ତକ 19 ପର୍ବକୁ ଯାଆନ୍ତୁ ଟିକେ। ଯାତ୍ରା ପୁସ୍ତକ 19 ପର୍ବ। କ'ଣ ପାଇଁ ଇସ୍ରାଏଲ ସେଇଠି ସ୍ତ୍ରୀ ହେଲା ଆଉ ପରମେଶ୍ୱର ସ୍ୱାମୀ ହେଲେ? ଯାତ୍ରା ପୁସ୍ତକ 19 ପର୍ବ। ଆମେ 3ରୁ ପଢ଼ିବା। ଅନନ୍ତର ମୋଶା ପରମେଶ୍ୱରଙ୍କ ନିକଟକୁ ଆରୋହଣ କରନ୍ତେ, ସଦାପ୍ରଭୁ ପର୍ବତରୁ ତାଙ୍କୁ ଡାକି କହିଲେ, "ତୁମେ ଜାକୁବ ବଂଶକୁ ଏଇ କଥା କୁହ ଓ ଇସ୍ରାଏଲ ସନ୍ତାନଗଣକୁ ଏହା ଜଣାଅ, ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବୋହି ଆପଣା ନିକଟକୁ ଆଣିଲୁ, ତାହା ତୁମ୍ଭେମାନେ ଜାଣିଅଛ।" 5। ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ମୁଁ ଏଇ ପଦ କାହିଁକି ପଢ଼ିଲି ଜାଣିଛନ୍ତି? ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହାନ୍ତି, ସେ କ'ଣ ବୋଲି କହନ୍ତି? ମୁଁ ତୁମମାନଙ୍କୁ ମିଶରରୁ କେମିତି ଉଦ୍ଧାର କରି ଆଣିଲି, ତାହା ତୁମମାନେ ଜାଣିଅଛ। ଗୋଟେ ପକ୍ଷୀ ପରି, ଉତ୍କ୍ରୋଶ ପକ୍ଷୀ ପରି ତୁମକୁ ଉଡ଼େଇକି ଆଣିଲି, ଏତେ ଅନୁଗ୍ରହ କରିକି ଆଣିଲି, ତୁମେ ତାହା ଜାଣିଅଛ। ଅର୍ଥାତ୍ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଉଦ୍ଧାର କଲା ପରେ ସେମାନଙ୍କ ସହିତ ଏକ ଚୁକ୍ତି ପ୍ରଦାନ କରନ୍ତି, ଗୋଟେ ନିୟମ କଥା କହନ୍ତି। ଆଉ ଲେଖା ଅଛି, ମୁଁ ଯେଉଁ ନିୟମ ଦେବି, ତାହା ଯଦି ତୁମ୍ଭେମାନେ ପାଳନ କରିବ, ତେବେ ମୋର ସଞ୍ଚିତ ଧନ ହେବ। ଅର୍ଥାତ୍ ଆପଣମାନେ ଏଠି ଚିନ୍ତା କରନ୍ତୁ, ପରମେଶ୍ୱର ଏଠି ଜବରଦସ୍ତି କାହାକୁ କୌଣସି ନିର୍ଦ୍ଦେଶ ଦିଅନ୍ତି ନାହିଁ, ବରଂ ସ୍ୱାଧୀନ ଭାବରେ ସେମାନଙ୍କୁ କହନ୍ତି, ଯଦି ତୁମେ ମୋର କଥା ମାନିବ, ଯେବେ ତୁମେ ମାନିବ। 5 ପଦ, ଏବେ ଯେବେ ମୋ ରବରେ ତୁମେ କର୍ଣ୍ଣପାତ କରିବ, ମନୋଯୋଗ କରିବ, ତେବେ ତୁମେ ମୋର ନିଜର ସଞ୍ଚିତ ଧନ ହେବ। ଇସ୍ରାଏଲମାନଙ୍କୁ ମିଶରରୁ ରକ୍ଷା କରିବା ଦିନ ସେମାନଙ୍କୁ ଏ ପ୍ରକାର କହିନଥିଲେ, ଉଦ୍ଧାର କଲା ପରେ ପ୍ରକାର କହୁଛନ୍ତି। ତେଣୁ ଆମେ ଏଇ ବିଷୟରେ ଗୋଟେ ଆଲୋଚନାରେ ପହଞ୍ଚୁଛୁ ଯେ ପରମେଶ୍ୱର ସେମାନଙ୍କୁ ଗୋଟେ ଚୁକ୍ତି ଭାବରେ ଗ୍ରହଣ କରନ୍ତି। ଆଉ ସେ ଚୁକ୍ତି ଯଦି ସେମାନେ ଗ୍ରହଣ କରିବେ, ସେମାନେ ଈଶ୍ୱରଙ୍କର ଲୋକ ହେବେ। ତ ମୁଁ ଆପଣମାନଙ୍କୁ ଗୋଟେ ବିଷୟ ମନେ ପକାଇ ଦେବାକୁ ଚାହେଁ। ଯେତେବେଳେ ଜଣେ ପୁରୁଷ ଗୋଟେ ସ୍ତ୍ରୀ ଅନ୍ୱେଷଣରେ ଯାଏ, ସେ ତାଠେ କେତୋଟି ଗୁଣ ଆଶା କରେ। ସେ ଏ ପ୍ରକାର ହେଇଥିବ କିମ୍ବା ସେ ପ୍ରକାର ହେଇଥିବ, ତେବେ ମୁଁ ବାହା ହେବି। ତେଣୁ ଗୋଟେ ପୁରୁଷ ଲୋକ ଗୋଟେ ସ୍ତ୍ରୀ ପାଖରେ ନିଜର ଧାର୍ଯ୍ୟ ଅନୁସାରେ ସେ ଗୁଣ ଗୁଡ଼ିକୁ ଆଶା କରୁଛି, ନିଜର ମନ ମୁତାବକ ଗୁଣ ଗୁଡ଼ିକୁ ଆଶା କରୁଛି। ତାହା ଯଦି ତାଠେ ଥିବ, ତାହା ଯଦି ସେ ପାଳନ କରିବ, ତେବେ ସେ ମୋହର ସ୍ତ୍ରୀ ହେବ, କଣ୍ଡିସନ ଭାବରେ, ବାଧ୍ୟବାଧକତା ନୁହେଁ। ଠିକ୍ ସେମିତି ପରମେଶ୍ୱର ମଧ୍ୟ ଇସ୍ରାଏଲ ମାନଙ୍କୁ ଏଠାରେ କହିବାକୁ ଚାହୁଁଛନ୍ତି ଯେ ମୁଁ ଯେଉଁ ବ୍ୟବସ୍ଥା, ରୀତିନୀତି ତୁମମାନଙ୍କୁ ଦେବି, ତମମାନେ ଯଦି ତାହା ପାଳନ କରିବ, ତେବେ ମୋହର ଲୋକ ହେବ। ତେଣୁ ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଈଶ୍ୱର ଇସ୍ରାଏଲ ମାନଙ୍କୁ ସ୍ତ୍ରୀ ବୋଲି କହିବାର ଅର୍ଥ ବା ନିଜକୁ ସ୍ୱାମୀ ବୋଲି କହିବାର ଅର୍ଥ ହେଉଛି, ଇସ୍ରାଏଲ ମାନଙ୍କ ସହିତ ସେ ଚୁକ୍ତି ଭାବରେ ସମ୍ପର୍କ ରଖିବାକୁ ଚାହାନ୍ତି। ଗୋଟେ ସ୍ୱାମୀ ଯେମିତି ଗୋଟେ ସ୍ତ୍ରୀ ପାଖରେ ସର୍ତ୍ତ ରଖେ, ସେ ପ୍ରକାର ଭାବରେ ପରମେଶ୍ୱର ଇସ୍ରାଏଲ ସମ୍ମୁଖରେ ମଧ୍ୟ ସର୍ତ୍ତ ରଖୁଅଛନ୍ତି। ସେଥିପାଇଁ ଏଠାରେ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭାବରେ ପ୍ରକାଶିତ ହୁଏ। ଆମେ ଯେ ପ୍ରକାର ବୁଝୁ, ତାହା ପ୍ରକାର ନୁହେଁ, କିନ୍ତୁ ଚୁକ୍ତି ଭାବରେ ଯେହେତୁ ସମ୍ପର୍କ ଯୋଡ଼ିବାକୁ ଚାହାନ୍ତି, ସେଇ ଦୃଷ୍ଟିକୋଣରୁ ପରମେଶ୍ୱର ଇସ୍ରାଏଲ ପାଇଁ ସ୍ୱାମୀ ଅଟନ୍ତି ଏବଂ ଇସ୍ରାଏଲ ହେଉଛି ତାଙ୍କର ସ୍ତ୍ରୀ ଅଟେ। ତେଣୁ ଆମେ ଏତେ ଏବେ ଗୋଟେ ବିଷୟ ଆମେ ପ୍ରାଞ୍ଜଳ ହେଲୁ ଯେ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ସ୍ତ୍ରୀ, ପରମେଶ୍ୱର ହେଉଛନ୍ତି ସ୍ୱାମୀ। କେଉଁ ଅର୍ଥରେ ନା ଗୋଟେ କଣ୍ଡିସନ, ଗୋଟେ ସର୍ତ୍ତ ଭାବରେ ସମ୍ପର୍କ ଅଛି। ଆପଣମାନେ ଜାଣିବା ଉଚିତ, କିନ୍ତୁ ଅନୁଗ୍ରହ ମଣ୍ଡଳୀ, ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ କୌଣସି ଚୁକ୍ତି ଦ୍ୱାରା ନୁହେଁ, ଏଟା ଈଶ୍ୱର ନିଜ ଦ୍ୱାରା ସମସ୍ତ କରନ୍ତି। ଯଦି ଆପଣମାନେ ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତି, ତେବେ ଏହି ଉପରେ ମଧ୍ୟ ଆପଣମାନେ ଧାରଣା ପାଇବେ। ତ ଆଉ ଦୁଇଟା ପଦ ଆମେ ଦେଖିଥିଲୁ, ହୁଏତ ଆପଣମାନଙ୍କର ମନେ ଥିବ ଯେ ଜିରୁସାଲମକୁ ମଧ୍ୟ କନ୍ୟା ବୋଲି କୁହାହେଇଛି, ଜିରୁସାଲମକୁ ମଧ୍ୟ ସ୍ତ୍ରୀ କୁହାହେଇଛି। ହଁ ଆଜ୍ଞା ମାନେ, ପ୍ରଭୁଙ୍କର ଦାସମାନେ, ଦୁଇଟା ଏଇଟା ଆମେ ପାଇବା। ଇସ୍ରାଏଲକୁ ସ୍ତ୍ରୀ ଭାବରେ କୁହାହେଇଛି ଏବଂ ଜିରୁସାଲମକୁ ମଧ୍ୟ କୁହାହେଇଛି। କାହିଁକି? ଜିରୁସାଲମ ବିନା ଇସ୍ରାଏଲ ନୁହେଁ, ଇସ୍ରାଏଲ ବିନା ଜିରୁସାଲମ ନୁହେଁ। ତେଣୁ ଏଇ ଦୁଇଟି ବିଷୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଅର୍ଥାତ୍ ଜିରୁସାଲମ ଏବଂ ଇସ୍ରାଏଲ। ତେଣୁ ଇସ୍ରାଏଲକୁ ମଧ୍ୟ ଗୋଟେ ସ୍ତ୍ରୀ ଭାବରେ ଆମେ ପାଉଛୁ, ଜିରୁସାଲମ ମନ୍ଦିରକୁ ମଧ୍ୟ ଆମେ ସ୍ତ୍ରୀ ଭାବରେ ପାଉଛୁ। ତେଣୁ ଆଉ ଗୋଟେ ପଦ ଦେଖନ୍ତୁ ଆପଣ, ଯିଶାଇୟ ପୁସ୍ତକ 50:1 ପଦ। ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯେଉଁ ପତ୍ର ଦ୍ୱାରା ତୁମମାନଙ୍କ ମାତାକୁ ତ୍ୟାଗ କରିଅଛୁ, ତାହାର ସେଇ ଛାଡ଼ପତ୍ର କାହିଁ? ଅଥବା ଆମ୍ଭ ବ୍ୟବସାୟୀମାନଙ୍କ ମଧ୍ୟରୁ କାହା ନିକଟରେ ତୁମମାନଙ୍କୁ ବିକ୍ରୟ କରିଅଛୁ? ଦେଖ, ତୁମମାନେ ନିଜ ଅପରାଧ ସକାଶୁ ବିକ୍ରିତ ହୋଇଥିଲ ଓ ତୁମମାନଙ୍କର ଅଧର୍ମ ସକାଶୁ ତୁମମାନଙ୍କର ମାତା ତ୍ୟକ୍ତା ହୋଇଥିଲା। ଏଠାରେ ଯିଶାଇୟ ଭାବବାଦୀଙ୍କୁ ପରମେଶ୍ୱର କହୁଛନ୍ତି ଯେ ଇସ୍ରାଏଲ ଲୋକମାନେ ହେଉଛନ୍ତି ସନ୍ତାନ ଆଉ ଜେରୁସାଲମ ମନ୍ଦିର ହେଉଛି ସେମାନଙ୍କର ମା। ଇସ୍ରାଏଲ ମାନଙ୍କର ଭୁଲ ପାଇଁ, ଇସ୍ରାଏଲ ମାନଙ୍କର ପାପ ପାଇଁ ପ୍ରଭୁ ତାଙ୍କର ମାତା ଅର୍ଥାତ୍ ଜେରୁସାଲମକୁ ପରିତ୍ୟାଗ କରିଥିଲେ। ତ ଜେରୁସାଲମ ମନ୍ଦିର କେମିତି ତାଙ୍କର ସ୍ୱାମୀ ଭାବରେ ବିବେଚିତ ହେଲା? ଯେହେତୁ ଜେରୁସାଲମ ମନ୍ଦିର ଦ୍ୱାରା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତି ଆଉ ଇସ୍ରାଏଲ ମାନଙ୍କ ସହିତ ସମ୍ପର୍କ ରଖନ୍ତି। ତେଣୁ ଦୁଇଟା ବିଷୟ ଅଛି, ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଏଟା ବେଶୀ ସରଳ। ସର୍ତ୍ତ ଭାବରେ, ସର୍ତ୍ତମୂଳକ ଭାବରେ ଇସ୍ରାଏଲ ମାନଙ୍କୁ ଗ୍ରହଣ କରିଥିବାରୁ ଇସ୍ରାଏଲ ମାନଙ୍କୁ ସ୍ତ୍ରୀ ବୋଲି କହିଛନ୍ତି। ସେମିତି ଏକା ଇସ୍ରାଏଲ ମାନେ ଜେରୁସାଲମ ମନ୍ଦିର ଦ୍ୱାରା ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରୁଥିବାରୁ ଜେରୁସାଲମ ମନ୍ଦିରକୁ ମଧ୍ୟ ସ୍ତ୍ରୀ ଭାବରେ ଲେଖା ଅଛି। ଏଠି କୌଣସି ବିବାଦୀୟ ମତ ହେବା ଆବଶ୍ୟକ ନୁହେଁ। ତ ଆଉ ଗୋଟେ ବିଷୟ ଆମେ କ୍ଲିୟର ହେବା ଯେ ଯୀଶୁଙ୍କର ଭାର୍ଯ୍ୟା, ପିତାଙ୍କର ଭାର୍ଯ୍ୟା ଭିନ୍ନ ଭିନ୍ନ ନୁହେଁ, ତା ସମାନକୁ ବୁଝାଏ। କାହିଁକି? ପିତା ଯିଏ, ପୁତ୍ର ସିଏ, କାର୍ଯ୍ୟ ଗୋଟେ, ଯୋଜନା ଗୋଟେ। ତେଣୁ ନୂତନ ଜିରୁସାଲମ ଆମେ ପ୍ରକାଶିତରେ ଯେଉଁଟା ପଢ଼ିଲୁ ଆଉ ଉର୍ଦ୍ଧସ୍ଥ ଜିରୁସାଲମ, ସେଇଟା ହେଉଛି ପିତାଙ୍କର ଭାର୍ଯ୍ୟା ବା କନ୍ୟା ବା ଯୀଶୁଙ୍କର ଭାର୍ଯ୍ୟା ବା କନ୍ୟା। ତ ଆମେ ପୃଥିବୀରେ ବି ଗୋଟେ ଜିରୁସାଲମ ଦେଖୁଥିଲୁ। ସେ ଜିରୁସାଲମ ପରିବର୍ତ୍ତିତ ହେବ, ନୂତନ ଜିରୁସାଲମ ହେବ। ଯେମିତିକି ନୂତନ ପୃଥିବୀ ହେବ, ନୂତନ ସ୍ୱର୍ଗ ହେବ, ସେମିତି ନୂତନ ଜିରୁସାଲମ ହେବ। ଯେଉଁ ନୂତନ ଜିରୁସାଲମ ହେବ, ସେଟା ଚିରକାଳ ରହିବ ଆଉ ଇସ୍ରାଏଲକୁ ସେଇଟା ସବୁ ଦିନ ପାଇଁ ରକ୍ଷା କରିବ। ସେଥିପାଇଁ ସେଇଟା ଉର୍ଦ୍ଧସ୍ଥ ଜିରୁସାଲମ ଇସ୍ରାଏଲ ମାନଙ୍କର ବୋଲି କୁହାଯାଏ ବା ଉର୍ଦ୍ଧସ୍ଥ ଜିରୁସାଲମ ସେମାନଙ୍କର ମା ବୋଲି କୁହାଯାଏ। ମୁଁ ଆଶା କରୁଛି ଆପଣମାନେ ପ୍ରକୃତରେ ଭାର୍ଯ୍ୟା ବା ସ୍ତ୍ରୀ କହିଲେ କିଏ ବୁଝିଲେ ଆଉ ସ୍ୱାମୀ କହିଲେ କିଏ ବୁଝିଲେ ଆଉ ପିତାଙ୍କର ବା ପୁତ୍ରଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତାହା ମଧ୍ୟ ବୁଝିଲେ। ଯେହେତୁ ପିତାଙ୍କ ସମୟରେ ସେ ନିଜକୁ ସ୍ୱାମୀ ଭାବରେ କହିଛନ୍ତି ଆଉ ନୂତନ ନିୟମ ଯେତେବେଳେ ଆଣିଲେ, ସେଟା ଯୀଶୁଙ୍କ ଦ୍ୱାରା ଆଣିଲେ। ତେଣୁ ଯୀଶୁଙ୍କୁ ସ୍ୱାମୀ କରିକି ସେ ଇସ୍ରାଏଲକୁ ବା ଜେରୁସାଲମକୁ ସ୍ତ୍ରୀ ଭାବରେ ପ୍ରକାଶ କରିଛନ୍ତି। ଯଦି ବୁଝିବାରେ କୌଣସି ଭାଇ କିମ୍ବା ଭଉଣୀ, ପ୍ରଭୁଙ୍କର ଦାସମାନଙ୍କୁ ସନ୍ଦେହ ଆସେ, ଆପଣମାନେ ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲର ବକ୍ସରେ କମେଣ୍ଟ କରିବେ ଆଉ ମୁଁ ଆପଣମାନଙ୍କ ସହିତ ସହଯୋଗ କରିବି। ମୁଁ ଆଶା କରୁଛି ଆଜିର ଆଲୋଚନାରେ ଆପଣମାନେ ଅନେକ ଶିକ୍ଷଣ ବିଷୟ ପାଇଲେ। ଆଉ ଏଇ ଜେରୁସାଲମ, ଏହି କନ୍ୟା ବର୍ତ୍ତମାନ ସ୍ଥଗିତ ଅଛି ଆଉ ଆଗାମୀ ଭବିଷ୍ୟତରେ ମଣ୍ଡଳୀ ରେପଚର କଲା ପରେ ବା ସ୍ୱର୍ଗାରୋହଣ କଲା ପରେ ଏଇ ଜିନିଷ ବା ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନେଇ ପରମେଶ୍ୱର ଇସ୍ରାଏଲ ସହିତ ଆଉ ଥରେ କାର୍ଯ୍ୟ କରିବେ। ଆଉ ଆଜି ପାଇଁ ଏତିକି କହୁଛି। ସମସ୍ତଙ୍କୁ ନମସ୍କାର। Praise the Lord.